ମା ଆମେ ଆଲୋଚନା କରିବା ଯେ ଆପଣ ଯେତେବେଳେ ପ୍ରଥମରୁ ସହଯୋଗ କରି ତାଙ୍କୁ ଆସୁଛନ୍ତି ବର୍ତ୍ତମାନ ଆଜିର ରାୟ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେହେତୁ ଡକ୍ଟର ସୁମିନ୍ତି SDGMଙ୍କର ଯେଉଁ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ହେଲେ ତପସ୍ୱିନୀ ପିଟିସନ୍ ରଖିଥିଲେ ତାର ପ୍ରତିଉତ୍ତର ମଧ୍ୟ ଆଜି ଆସିବ ଏବଂ ରାୟ ମଧ୍ୟ ଆସିବ ଆପଣ ଅପେକ୍ଷା କରିଛନ୍ତି କେମିତି ଦେଖୁଛନ୍ତି ପୁରା ଘଟଣା ନିଶ୍ଚୟ ଭଗବାନଙ୍କର ପ୍ରାର୍ଥନା ମନେ କରୁଛି ତାପରେ ସତ୍ୟର ଜୟ ହେବ ଆଜ୍ଞା ଆଉ ଆଜି ଯେମିତି ମଧ୍ୟ ଆଜି ସକାଳଠୁ ଆମେ ଆସିକରି ମାନେ ତ ଆଇବିରୁ କାଢ଼ିଦେଲେ ଆଇବିରେ ରଖିଲେନି ଆଉ ତା'ର ଯେତେବେଳେ ବାହାରି ପଡ଼ିଲା ସିଏ ଆସିବ କେଉଁଠିକି କୋର୍ଟ ରାୟ ଅନୁସାରେ ଆମେ ମାନେ ଜଗିଛୁ କୋର୍ଟ ରାୟ ମାନେ ଜର୍ଜଙ୍କ ମାନେ ଧନ୍ୟବାଦ ମାନେ ଦେଉଛି ଭଗବାନଙ୍କ ଦୟାରୁ ତାଙ୍କ କଣ୍ଠରେ କେମିତି ବସୁ ସତ୍ୟର ଜୟ ହେଉ ଆଉ ତା'ପରେ ଆମର ଲୟର୍ମାନେ ବି ଅଛନ୍ତି ଆମେ ବି ହେଲେ ମଧ୍ୟ ଅଛୁ ଜଗିଛୁ କିନ୍ତୁ ଆଉ ଯାହା ହେବ ଭଗବାନଙ୍କ ଉପରେ ଅଛି କିନ୍ତୁ ଝିଅ ପାଖରେ ମୁଁ ଜଗିକି ବସିଛି ରହିଛି ରହିବି ଆଜ୍ଞା ତାକୁ ଛାଡ଼ିବା ନା ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ରହିଛି ଆପଣ ନ୍ୟାୟ ପାଇଁ ଆପଣ ମଧ୍ୟ ସେ ଲଢ଼େଇରେ ସାମିଲ ହୋଇଛନ୍ତି ନିଶ୍ଚୟ ମା ପାଇଁ ଝିଅ ଗୋଟେ 70 ବର୍ଷ ବୟସର ବୁଢ଼ୀ ଗୋଟେ ତା'ଥରୁ ଯଦି ଝିଅ ପାଇଁ ଯଦି ନ୍ୟାୟ ନ ମିଳିବ ଆଉ ତାହେଲେ ମୁଁ ଏଇଠି ବସିବି କୋର୍ଟରେ ଏଇଠି କେତେ ସୁନ୍ଦର ଛାତ ପଡ଼ିଛି ଏଇଠି ବସିବୁ ଆଉ କ'ଣ ନ୍ୟାୟ ପାଇଁ ଲଢ଼ିବି ନିଶ୍ଚୟ ଛାଡ଼ିବାର ନାହିଁ ମରିବି ପଛା ଛାଡ଼ିବିନି ଆଜ୍ଞା।